ବ୍ୟାସନଗର ପୌରାଞ୍ଚଳରେ ଅନେକ ଗରିବ ଗୁରୁବା ଶ୍ରେଣୀର ଲୋକ ବିଦ୍ୟୁତ୍ ବଲ୍ଟିଏ ଜଳାଇବା ପାଇଁ ସୁବିଧା ସୁଯୋଗ ପାଉନଥିଲା ବେଳେ ଏହି ପୌରାଞ୍ଚଳ ସହରର ଧବଳଗିରି ଛକଠାରେ ଥିବା ସରକାରଙ୍କ ଇସ୍ପାତ ଓ ଖଣି ବିଭାଗର ଉପନିର୍ଦ୍ଦେଶକ ରସାୟନ ବିଶ୍ଳେଷଣଙ୍କ କାର୍ଯ୍ୟାଳୟରେ ବିଜୁଳି ବତୀଗୁଡ଼ିକ ଦିନରେ ମଧ୍ୟ ଜଳୁଛି। ତେଣୁ ଏହି କାର୍ଯ୍ୟାଳୟ ପରିସର ବିନା କାରଣରେ ହେଉଥିବା ବିଦ୍ୟୁତ୍ ଅପବ୍ୟବହାର ଯୋଗୁଁ ସରକାରଙ୍କ ରାଜକୋଷରୁ ହିଁ ଏ ଅପଚୟ ବିଦ୍ୟୁତ୍ର ବିଲ୍କୁ ମଧ୍ୟ ଭରଣ କରାଯାଉଛି ବୋଲି ଚାରିଆଡ଼େ ଏବେ ଆଲୋଚନା ହେଉଛି। ତେବେ ସରକାରଙ୍କର ବିଶ୍ଳେଷଣାଗାର, ଯାଜପୁର ରୋଡ୍, ଇସ୍ପାତ ଓ ଖଣି ବିଭାଗ କାର୍ଯ୍ୟାଳୟ ପ୍ରଶାସନିକ କଳ ପକ୍ଷରୁ ଏପରି ଭାବେ ବିଦ୍ୟୁତ୍ ଅପବ୍ୟବହାରକୁ ରୋକିବା ଦିଗରେ ପଦକ୍ଷେପ ନେବା ଜରୁରୀ ବୋଲି ଅଞ୍ଚଳର ଜନତାଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି। ଏଥିପ୍ରତି ସରକାରଙ୍କ ଇସ୍ପାତ ଓ ଖଣି ବିଭାଗ ପକ୍ଷରୁ ଦୃଷ୍ଟି ଦେବା ଦରକାର ନେଇ କଥା ଉଠୁଛି।